ଅଛି ନନଭେଜ୍ ୱାର୍ଲଡ ଭିତରେ ମୋର ଫିସ୍ପା ଏ ନୂଆ ପାଞ୍ଚ ଦିନ ହେଲା ଓପନିଂ ହେଇଛି ତ ଓଡ଼ିଶାରେ ଏମିତି ନଥକ ପ୍ରାୟ ମୁଁ ଯାହା ଦେଖିଛି ମାନେ 100% ସିଓର ନୁହେଁ କିନ୍ତୁ ମୁଁ ଜାଣିଛି ଏଇଟା ଏତେ ବଡ଼ ସେଟଅପ୍ ନଥକ ଓଡ଼ିଶାରେ ଯେହେତୁ ଏଇଟା ଦେଖନ୍ତୁ ଏଇଟା ବଡ଼ିର ଏଟା ଭାର ପ୍ରାଇସ୍ ରହୁଛି 15 minutes to 1000 ମୁଁ 500 ରଖିଛି 50% ରଖିଛି ଏ ଦେଖନ୍ତୁ ଏଇଟା ଫୁଟ୍ର ଗୋଡ଼ ବି କରିପାରିବେ ଆଉ ହାତ ଉପରେ ବୁଡ଼େଇକି ବି କରିପାରିବେ ୟାର ଭାର ହେଉଛି 300 15 minutes ମୁଁ 50% କରିଦେଲି 150 ଆପଣମାନେ ଆସନ୍ତୁ ଥରେ ଦେଖନ୍ତୁ କ'ଣ ୟାର ମଜା ହାଇ ବ୍ଲଡ଼ ପ୍ରେସର ଲୋ ହେବ ଯେତେ ଗୋଡ଼ରେ ସବୁ ଡଷ୍ଟ ଗୁଡ଼ା ଅଛି ତାକୁ କ୍ଲିଅର କରିଦେବେ ହଉ